ତିନି ବର୍ଷ ହେଲେ ରିନ୍ୟୁଆଲ ନେଇ କରିବା ନାକେ ତିନି ବର୍ଷରେ ଥରେ ରିନ୍ୟୁଆଲ କରିବା ହଁ ତିନି ବର୍ଷକୁ ଥରେ ରିନ୍ୟୁଆଲ ହେବା ତ ମାର୍କେଟ ଭିତରେ ବଜାର ବୁଝୁଛୁ କେତେ ବୁମ୍ ଦେଖାଉଛୁ ରେ ଯା କରୁଛୁ କର ବୁମ୍ ଦେଖାଉଛୁ ଆପଣ ଏ ମାସ୍କ କାନେ ପିନ୍ଧିବାରେ ମୋର ଅଫିସ ରେ ବି ବଇଛେ ମାସ୍କ ନେଇ ପିନ୍ଧନ ଅଫିସ ରେ କେତେ ଷ୍ଟାଫ ଅଛନ୍ ଦେଖ ଅଫିସ ରେ କେତେ ଷ୍ଟାଫ ଅଛନ୍ ଦେଖ ଅଫିସ ରେ ଷ୍ଟାଫ ଅଛନ୍ ଆପଣ ମାସ୍କ କାନେ ପିନ୍ଧିବାରେ ପିଓ ନିଜେ ମାସ୍କ ପିନ୍ଧୁଛନ୍ ଆପଣ କାନେ ପିନ୍ଧିବାରେ ଆପଣ ଗୋଟେ ପଞ୍ଚାୟତର ସରପଞ୍ଚ ଆପଣ ଏନ୍ତା କଥାବାର୍ତ୍ତା କରିବେ ଠିକ ଅଛି ଆମେ କିଛି ନାଇଁ କରୁ ଠିକ ଅଛି ଧନ୍ୟବାଦ ଆପଣ ମାସ୍କ ନେଇ ପିନ୍ଧନ୍ତୁ ଠିକ ଅଛି ଆମେ କିଛି କାଣା ବୋଇଲୁ ଆପଣ ଗାଁ ଆମେ କିଛି ନାଇଁ କହିବା ଆପଣ ଜାଣା କହୁଛନ୍ ଆମେ ଶୁଣୁଛୁ ହଁ ବୁମ୍ ଲଗାମୁ ଆମର ହେଟା ଅଛି ଆମେ ବୁମ୍ ଲଗାମୁ ସବୁ ଅଛି କାଣା ନେଇ ନା ସବୁ କାଣା ନେଇ ନା ଆପଣ ପଚାର ଯିଏ କାହିଁକି ପଚାରିବେ କାହିଁ ଦେଖାମୁ ଆମେ ଆପଣ ଠିକ ଅଛି ଦେଖାମୁ ଆପଣ ଦେଖାମୁ ହଉ ଠିକ ଅଛି ନେଇ ଡରା ଠିକ ଅଛି ଆପଣ ମାସ୍କ ନେଇ ପିନ୍ଧନ୍ତୁ ଗୋଟେ ପଞ୍ଚାୟତ ସରପଞ୍ଚ କରି ତ ଠିକ ଅଛି ରେଡି ବହୁତ ବଢିଆ ସାର୍ ଆପଣ କାଣା କହିବେ ସାର୍ ସରପଞ୍ଚ ନିଜେ ଆପଣଙ୍କ ସାମ୍ନାରେ ମୋର କିଛି କହିବାର ନାହିଁ ଇଟା ଠିକ ହଉଛି ଭୁଲ ହଉଛି ସାର୍ କହୁନ ନାଇଁ ନା ସେ ଉପରେ ମୁଇଁ ଟେନସନ୍ ନବା ନାଇଁ ନା ମୋର କାମ ମୁଇଁ କରୁଛ ଭାଇ ମୁଇଁ ଅଲଗା ନାଇଁ ସାର୍ ଆପଣ ଜଣେ ମାସ୍କ ପିନ୍ଧିଛନ୍ ସେ ସରପଞ୍ଚ ନିଜେ ସାମ୍ନାରେ ବସିକି ମାସ୍କ ନେଇ ପିନ୍ଧା କାଣା କହିବେ ସେ ବିଷୟରେ କହିଲେ ପରେ ମୋର କିଛି କହିବାର ନାଇଁ ଠିକ ଅଛି।